कड़ेटा टेकिक आनिक एथरे ओजाड़ी दउना हब तू धर पड़ला बा डंकी रे टेकी दो रे तू गुटेबुनि आ पाछुड़ुनी जाऊना तो जो है इस मिलो हाय फ्रेंड्स नमस्कार जय जगन्नाथ मो यूट्यूब चैनल को आपण मानक स्वागत आशा करुँच आपण मैंने भलर अच्छा आम तो बहुत भलर अच्छे माणवसा तो सरीगला आज हूँ कांजी हला दांड पहरा एका सागर पड़ी आपण मैंने तो देखिले केमती सब जगाड़ हो धान बाछुं पूरा कुटिकी बाहर करेंगे चाउल करेंगे तादेह पिठा हम आ पूजा करेंगे दिन जाक उपास रहा पड़ा दिन जाक उपास रही राति की पूजा हम राति 12टा पाखापाखि हो आपण मानू देखी पूजा केमती कौन हो पिठा कले पूजा करिए से जोगाड़ जत्र सब चली राति हो गला पटे गोबर अच्छी गोबर ही बाली तल मो बो गला ढेंगा नहीं गला से जीवन लगी सन्ध्या बेला आम दिज जिन पत्र सब खोली पकई मामू मुंडिया खोली दिन बुला बाहर
ଆମେ ତ ଦି ଜଣ ଯାକ ଗୋଟା କରି ତିନି ଜଣ ସାଙ୍ଗେ ସାଙ୍ଗେ ଖୋଲି ପକେଇଛୁ ଦି ଜଣ ଯାକ ଏ ମାମୁଁ କୁ ଗାଡି ଥୋଇକି ଯାଇଛି ରେ ଇଏ ଯେମିତି ଦେଖା ଦେଖିକି ମୋ ବୋଉ କି ବୋଉ ବୋଉ ପଡିଛନ୍ତି ମା ପଟକୁ ଯାଇକି ଫଟୋ ଉଠେଇକି ଆଣେ ମା ପଟକୁ ଯା ଭଲ ସେ ଉଠିବ ହେଇପଟେ ଉଠା ହେଇପଟେ ଉଠା ମା ଉଠିବ ଆଉ କୋଉଠି ସବୁ କ୍ଷୀର ଅଛି ରହିବେ ଆଉ କିଏ ବଇଛ କି ତାକୁ ଡାକୁନ ଇଆ ଭାଲୁ ଓଳେଇବ ଆଉ ତୁ ଜ୍ୱାଇଁ ଘର ଦୁଆରକୁ ଆଇଛୁ ଏଇନେ ଚନ୍ଦା ଜ୍ୱାଇଁ ଆସିବା ବହୁତ ଲୋକ ତ ଆଉ ପୂଜା ହଉଛି ତମେ କରିନ ବାଲୁନି ତମ ବୋହୁ କରିଛି ତମ ବୋହୁ କରିଛି କାହିଁ ସଙ୍ଗାତ ଆଲୋ ଭାଇକି ଡାକିବି ହେଇଥିଲା ଉଣ୍ଡିଲାଣି ଆଉ ମୋର ଯେ ଉଣ୍ଡିଲାଣି ଆଉ ଭାଇ କହିଲା ଯାଉନ ଛାଡି ବାଜିବ କାହିଁ ତମେ ହାଡେ ଓଳେଇ ଓଳେଇ ଯିବ ବୁଢୀ ହେଲା ହେଲା ହେଇନି ଘେରା ହେଇନି କୁଆଡେ ସେ ଯାଉନାହାନ୍ତି ବୁଢୀ ତ ଆଗରେ ଆଗରେ ଅଛି ଗୋଟେ ଘେରା ହେଲା ତିନି ଘେରା ବୁଲି ଏବେ ପଛକୁ ଯା ଛଡା ହବ ସବୁ ତିନି ଘେରା ହବ ଜରି ଫୁରି ସବୁ ଓଳେଇ ଥିଲେ ତମ ଶାଶୁ କରିଛି ମୁଁ ଭୋଗ ପାଇ ବୋଲି ଆଇଯିବ ହଉ ଖାଇ ପିଇ ଶୋଇପଡ଼ିଲେ ମତେ ଆମର ଶୋଇନି ତୁ ଗୋଟେ ଗଛ ଦେଟା ମୋ ପୁଅ ଆଇଲା କମ୍ପାନୀ ସିନା ଟିକେ ବାଟ ଛାଡ଼ିଦେଲେ ସେଠି ଠିଆ ହବ କଣ କରୁଛନ୍ତି କୋଉ ପଟ କରୁଛନ୍ତି କେଜାଣି ମୁଁ ଜାଣିନି ସିମର ମୋ ପୁଅ କଣ କରୁଛି ରାଉତ ହଠି କଣ କରୁଛନ୍ତି ରାଉତ ମମତା ରେ ଖାଇଛନ୍ତି ତ ମମତା ଏଠି ଚାଲୁ ନା ଚାଲିଲେ
ତୋର ବାଜୁଛି ତଳକୁ এই বউ গলা ଏମିତି ବେଗି ନହେଲେ ଅଣ୍ଟା କଣ ଜାଗା ଯଦି ଫର୍ଚ୍ଚା ଥାନ୍ତା ତାହେଲେ ଇଏ এটা জঙ্গলময় হয়েছিল যদি তাকে বুড়ি করছিল আগুন আমি এটা কোন ঘর দ্বার ଥିଲା আর আমরা একটা ঘর দ্বার ଥିଲା এটা বড় বাউন্স বড় টাকা বুঝলা আচ্ছা ମୁଁ ନାଇଁ ମତେ କରିବାକୁ ମୁଣ୍ଡ କୋଉଠି ମାରିଛ ଯେ ଯୋଉ ମାନେ ନୂଆ କରିଛି ସେ ଏଇନେ ସବୁ ନେବେ ମମତା ନୂଆ କରିଛି ମମତା କରିଛି ତାଙ୍କ ମାମୁଁ କରିଛି ଆଉ ସବୁ ଭାଇ ଖାଇ ଦି ତିନି ଜଣ କରିଛି ନିବା ଭାଇ କରିଛି ନୂଆ ବାବୁ କରିଛି ସବୁ ପାଇକି ତ କରିଛନ୍ତି ଯାଇକି କଥାରେ ଦିଅ ଯାହା ଅଛି ସେଇ ଗଛ ମୁଣ୍ଡ ଧୋଇ ଶିଳ ଠେଇ ପୂଜା କରି ଖାଇବ କରିଛନ୍ତି